କ୍ଷୁଦ୍ର ଗଳ୍ପର ଶୀର୍ଷକ ଅର୍ଥ। କୁହାଯାଏ ଅର୍ଥ ହିଁ ଅନର୍ଥର କାରଣ। କ'ଣ ସତରେ ଏ କଥା ପ୍ରଯୁଜ୍ୟ? ଅବଶ୍ୟ ସମସ୍ତ ବାଦ ବିବାଦ, ଭୁଲ ଠିକ୍ ବୁଝାମଣା, ସମ୍ପତ୍ତି ସୁଖ ପ୍ରତିପଦ ମୂଳରେ ଏ ଅର୍ଥ ହିଁ ମୁଖ୍ୟ କାରଣ। କିନ୍ତୁ ବେଳେବେଳେ ଏ ମନକୁ ଆସେ, ଏଇ ଅର୍ଥରେ କାହାର ପର୍ସ ପୁରା ଓଜନିଆ ତ ପୁଣି କାହାର ପର୍ସ ରୁଗ୍ଣ, କାହାର ପକେଟରେ କ୍ରେଡିଟ୍ କାର୍ଡ ଡେବିଟ୍ କାର୍ଡରେ ଭର୍ତ୍ତି ତ କାହା ପାଖରେ ଟଙ୍କାଟିଏ ବି ନଥାଏ। କିଏ ପାର୍ଲରରେ କେଶ ସଜ୍ଜା, ରୂପ ସଜ୍ଜା, ବିବାହରେ ବାଣ ରୋଷଣୀ, ଉତ୍ସବ ମହୋତ୍ସବରେ ଦାମିକା ଡ୍ରେସ୍ ଦରକାରଠୁ ଅଧିକ ଖର୍ଚ୍ଚ କରି ଟଙ୍କା ଉଡ଼େଇ ନଷ୍ଟ କରୁଛି ତ ସେଇ ଦୁନିଆରେ ରୁଗ୍ଣ, ଅନାହାର, ଭିକ୍ଷୁକ, ଦରିଦ୍ର, ଅଭାବୀ ରୋଗୀ ଅକାଳରେ ଅନାହାରରେ ଚାଲି ଯାଉଛନ୍ତି ସେପାରିକୁ। କିନ୍ତୁ ଏଥିରେ ପ୍ରବାହିତ କିଏ ହୁଏ? କୋଟିପତି ତ ତାର ଟଙ୍କା ଫୋପାଡ଼ି ଚାଲେ, କିନ୍ତୁ ଖଟିଖିଆ, ଦିନ ମଜୁରିଆ ବିଷ ଖାଇ ଆତ୍ମହତ୍ୟା କରେ। ପଇସା ବାଲାର ପିଲା ନିଜର ସଉକ ପାଇଁ ପଇସାକୁ ପାଣି ପରି ଦେଖନ୍ତି। ନିଜର ସନ୍ତାନର ଦେହ ଖରାପରେ କିଏ ଟଙ୍କାକୁ ଜାଳି ଅଗ୍ନିର ବ୍ୟବହାର କରୁଛି ତ କାହାର ପିଲା ହୋମ୍ ଟାସ୍କରେ ଗାନ୍ଧୀ ମୁଣ୍ଡ ଚିତ୍ର ନ କରିପାରି ଟଙ୍କାକୁ କାଟି ଦେଉଛି, ନଷ୍ଟ କରି ପକାଉଛି। ସେଇ ଦୁନିଆରେ ମଧ୍ୟବିତ୍ତ ପରିବାରର ପିଲା ମେଧାବୀ ହେଇ ମଧ୍ୟ ପାଠରେ ଡୋରି ବାନ୍ଧୁଛି, ଗାଈ ଚରଉଛି, ନହେଲେ ଦାଦନ, ପରିଶେଷରେ ଯନ୍ତ୍ରଣା ଜର୍ଜରିତରେ ଜୀବନ ବିତେଇ ମୃତ୍ୟୁକୁ ପ୍ରାପ୍ତ କରୁଛି। ଏଇ ଅର୍ଥକୁ ନେଇ ଛୋଟ ଗପଟିଏ। ବାପା: ହେ ପୁଅ, ଅର୍ଥଟା ବାଧକ। ଯଦି ଚିକିତ୍ସା ନ କରି ହଉଛି, ମତେ ଟିକେ ବିଷ ଔଷଧ ଖୁଆଇ ଦିଅନ୍ତୁନି। ପାରୁନି ସହି ଏ ଅସହ୍ୟ ଯନ୍ତ୍ରଣା। ଆଉ ହଉନି କରି ହଜମ ହେଇ ଯମ ଯନ୍ତ୍ରଣା। ସବୁଦିନ ମରିବା ଅପେକ୍ଷା ଦିନେ ମରିକି ତରି ଯାଆନ୍ତି। ପୁଅ କହିଲା, ବାପା, ମୁଁ କ'ଣ କରୁନି ତୁମ ଚିକିତ୍ସା? ଘର ଦ୍ୱାର ବାଡ଼ି ବନ୍ଧା ପକେଇ, ନିଜ ପାଠ ପଢ଼ା ଛାଡ଼ି, ମୋ ସ୍ୱପ୍ନକୁ ପାଣିରେ ବୁଡ଼େଇ ଲାଗିଛି ତ ତୁମ ପଛରେ। ବାପା କହିଲେ, ମୁଁ କ'ଣ ମନା କରୁଛି କିରେ ବାପ? ହଁ, ମୁଁ ବି ଆଉ ଚାହୁଁନି ବୋଝ ହବାକୁ। ଯଦି ତୁ ଏଇ ଲୋକ ଲଜ୍ଜା ପାଇଁ ମୋତେ ମାରିପାରୁନୁ ବିଷ ଦେଇ, ତେବେ ଚିକିତ୍ସା ବଦଳରେ ଟିକେ ନିଶା ଔଷଧ କି ବେହୋସ ଔଷଧ ଦେଇପାରନ୍ତୁନି? ଏ ପୀଡ଼ାଦାୟକ ରୋଗରେ ଏତେ ଯନ୍ତ୍ରଣା ଜର୍ଜରିତ ଯେ କଷ୍ଟ ସହି ହଉନି କି କହି ହଉନି ରେ ବାପ। ବାପା, କ୍ଷମା କରିବ। ଡାକ୍ତରଖାନାରେ ଅର୍ଥର ଏତେ ଅଭାବ ରହିଲା ଯେ ଶେଷରେ ଡାକ୍ତର ବି ତଡ଼ିଦେଲେ। କେତେଦିନ ଆଉ ମାଗଣାରେ ସେଠି ପଡ଼ିଥାନ୍ତା? ଆଉ ଅସଲ କଥା ହେଲା, ଏ ନିଶା ଔଷଧ ପାଇଁ ବି ଆଉ ପଇସା ନାହିଁ ମୋ ପାଖରେ। ଏ କୁଳାଙ୍ଗାର ପୁଅ ତାହା ବି କରିପାରିବନି, କାରଣ ପୁଅର ଏଇ ପଦକ କଥା ଶୁଣି ବାପା ବୁଝି ଯାଇଥିଲେ ସବୁ। ଆଉ ତାଙ୍କ ଦୁଇଟି ଆଖି ଭିତରୁ ଗୋଟେ ଆଖି କୀଟନାଶକ ଔଷଧ ଖୋଜିବାରେ ମୁହାଁଇଥିଲା ତ ଆଉ ଗୋଟେ ଆଖି ଆତ୍ମହତ୍ୟା ପରର ଲୋକ ଲଜ୍ଜାର ସେ ଆଗାମୀ ଦୃଶ୍ୟରେ ନିମଜ୍ଜିତ ଥିଲା। Such story created and represented by Saubhagya Lakshmi Paramanik. Thank you for listening. Thank you.